ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ମନ ବହୁତ ଖୁସି, କାହିଁକି ନା ଗୋଟାଏ ଦିନରେ ଛଅଟି ସବସ୍କ୍ରାଇବର ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କଲି। ସନ୍ଧ୍ୟାରେ ଟ୍ୟୁସନ୍ ଜଲ୍ଦି ସାରି ମୁଁ ବାହାରି ଯାଇଥିଲି ଟ୍ୱିଙ୍କିଲର ଜନ୍ମଦିବସ ପାଇଁ। ସେଠି ପହଞ୍ଚି ଦେଖେ ତ ସବୁ ଦଳ ଆସି ଯାଇଥିଲେ, ଖାଲି ମାମା ଦିଦିକୁ। ମୁଖ୍ୟ ଅତିଥି ଭାବେ ଡକା ଯାଇଥିଲା ଉଲ ମ୍ୟାଡମକୁ। କେକ୍ରେ ଲାଗିଥିବା କ୍ୟାଣ୍ଡେଲରେ ନିଆଁ ସଂଯୋଗ କରିକି ଆରମ୍ଭ କରିଦେଇଥିଲେ ଶୁଭ କାମ। କାମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଟ୍ୱିଙ୍କିଲି ଆରମ୍ଭ କରିଦେଇଥିଲା କେକ୍ କଟା। କେକ୍ କାଟି ସାରିବା ପରେ ଅପେକ୍ଷା କରିଥିବା କୁନି ଅତିଥିମାନଙ୍କୁ ଦେଇଥିଲା ଚକୋଲେଟ୍। କୁନି ଅତିଥିମାନେ ଚକୋଲେଟ୍ ଖାଇକି ହେଇଯାଇଥିଲେ ବହୁତ ଖୁସି। ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା ଜଣାଇବାକୁ ଭୁଲି ଯାଇଥିଲି। ସେଥିପାଇଁ ଆପଣ ସମସ୍ତେ ଆମ ଟ୍ୱିଙ୍କିଲକୁ ଅନେକ ଅନେକ ଆଶୀର୍ବାଦ କରନ୍ତୁ, ଯେମିତି ସେ ସବୁବେଳେ ଖୁସିରେ ରହୁ। ତାପରେ ହେଇଯାଇଥିଲା ଆମର ଗୋଟେ ଭୋଜିର ବ୍ୟବସ୍ଥା। ଭୋଜି ହବ ଚିକେନ ବିରିୟାନୀ, ତା ପୂର୍ବରୁ ହେଇଯାଇଛି ଛଣା। ତେଲ କରେଇରେ ବାହାରୁ ବାହାରୁ କୋବି ଛଣାକୁ ସମସ୍ତେ ଦେଇଥିଲୁ ଖାଇ। ଥାଳି ହେଇଯାଇଥିଲା ପୁରା ସଫା। ତାପରେ ହେଇଯାଇଥିଲା ବିରିୟାନୀ ପାଇଁ ପ୍ରସ୍ତୁତ। ଏଠି ଦେଖୁନାହାନ୍ତି, ମାମା ଦିଦି ରୋଷେଇ କରିବାରେ ବ୍ୟସ୍ତ। ଡାଲି ଖାଇଲା ପରେ ଲାଗୁନଥିଲା ଜମା ବି ଟେଷ୍ଟ, ତା ପାଇଁକା ଟିକେ ନାକୁ ହେଇଗଲା ଲଙ୍କା ଧନିଆର ପେଷ୍ଟ। ଖୁସିରେ ସମସ୍ତେ ଖାଇଦେଲେ। ଥାଳି ପୁରା ହୋଇଗଲା ସଫା। ବିରିୟାନୀ ପାଇଁ ହେଇଗଲା ମସଲା ପ୍ରସ୍ତୁତି କି ମୁଁ କରିଦେଲୁ କଚୁମ୍ବର ରେଡି। ବିରିୟାନୀ ପାଇଁ ଦମ୍ ହେଇଗଲା ରେଡି। ତାପରେ ଚୁଲି ଉପରେ ବସେଇ ଦେଇକି ଆମେ ଇଟା ଦିଟା ଥୋଇଦେଲୁ। କିଛି ସମୟ ପରେ ବିରିୟାନୀ ହେଇଗଲା ଫୁଲ ରେଡି। ତାପରେ ସମସ୍ତଙ୍କୁ ପରସି ଦେଲା ପରେ ସମସ୍ତେ ଅନେଇଲ ସମସ୍ତେ ଟିକେ। ଖୁସିରେ ଖୁସିରେ ଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you so much.